ଜନି ମୁଣ୍ଡା 14 ନମ୍ବର ୱାର୍ଡକୁ କାମ କେବେ ଆସିବ? ଜବାବ ଦିଅ, ଜବାବ ଦିଅ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁଣାହାଣ୍ଡି ପଞ୍ଚାୟତର ଜନି ମୁଣ୍ଡା ଗାଁ। 25 ବର୍ଷର ସରକାରରେ ଗାଁରେ ଗରିବ ଲୋକଙ୍କ ମୁଣ୍ଡ ଉପରେ କାହିଁକି ପକ୍କା ଘର ହେଇପାରିଲା ନାହିଁ? ଆଉ ଏବେ ଯଦି ରୋଗୀଟିଏ ପଡ଼େ, ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ନାହିଁ, ଆମେ ବୋହି ନେବାକୁ ପଡ଼ୁଛି, ଆମେ ଖଟିଆରେ ବୋହିକି ନେଉଛନ୍ତି। ପାଣି ତ ଆମର ଖାଇବା ପାଣି ନାହିଁ କି ଗାଧଳା ପାଣି ନାହିଁ, ମହାନଦୀରୁ ପାଣି ଆଣୁଛୁ। ଏବେ ପଢ଼ିଯିବା ପାଇଁ ସ୍କୁଲକୁ କେନାଲ ଅଛି, କେନାଲ ଉପରେ ରାସ୍ତା ନାହିଁ, କୁନି କୁନି ଛୁଆମାନେ ଭାସିଗଲେ କିଏ ଦାୟୀ ହେବ? ସରକାର ଏଇଖିନିକା ଯେତେବେଳେ ତାଙ୍କର ଭୋଟ ଦରକାର, ଏଇଖିନିକା ଆମର ପାଖକୁ ଆସୁଛନ୍, ଆଗରୁ ତ ଆସିକି ପଚାରି ନେଇ ପାରୁଥିଲେ। ଆଠମଲ୍ଲିକ ପାଞ୍ଚେ ଗାଁର ଦୁର୍ଦ୍ଦଶା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଲୁଣାହାଣ୍ଡି ପଞ୍ଚାୟତରୁ ଏଥର ଜବାବ ମାଗୁଛି ଓଡ଼ିଶା। ଏପ୍ରିଲ 20 ଶନିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।